ପାଣି ବାହାରୁଥିବା ଖଣ୍ଡାଧାର ୱାଟରଫଲ୍ର ପ୍ରଥମ ମୂଳ ହେଉଛି ରନ୍ଥା। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପାଣି କେମିତି ବାହାରୁଛି ଏଇଠୁ, ଏ ପଥର ଭିତରୁ। ଦେଖିପାରୁଥିବେ କେମିତି ବାହାରୁଛି, କେମିତି ଯାଉଛି ଇଏରେ, ଆମର ହୋମ୍ ପାଇପ୍ରେ। ଏହାପରେ ଏଇ ହୋମ୍ ପାଇପ୍ରେ ଯାଇଛି, ଆମର ଆଗକୁ ଯାଇଛି। ଆପଣମାନେ ଦେଖିପାରିବେ, ଏଇ ସାଇଡ଼୍ ପାଣି ମଧ୍ୟ ଏଇଟା ଯାଉଛି। ଏଇଟା ଯାଇକି ୱାଟରଫଲ୍ରେ ପଡ଼ୁଛି ଆମର ବୁଢ଼ାଭୂଇଁ ଖଣ୍ଡାଧାର। ଆମେ ଦୂର ଦୂରାନ୍ତରୁ ଦେଖି ଆସୁଥିବା ଦର୍ଶକମାନେ ଦେଖିପାରୁଥିବେ, ଏଇ ପାଣି ହିଁ ଯାଉଛି ଆଉ ପଡ଼ୁଛି ସେଇ ଜାଗାରେ, ଆମର ସୁନ୍ଦରଗଡ଼ ଜିଲ୍ଲା ବଣେଇ ସବ୍ ଡିଭିଜନର ବୁଢ଼ାଭୂଇଁ ଗ୍ରାମରେ। ଦେଖନ୍ତୁ ଭଲ କରି, ଭଲ ଭଲ ଦେଖିକି ଚାଲିବାକୁ ପଡ଼ିବ, ନହେଲେ ପାଦ ଖସିଯିବ। ଏଇଟା ଛୋଟ କୁଣ୍ଡଟା, ଏଇଟା ପିଇବାର ପାଣି ଯାଉଛି ଏଇଟା। ଏଇଟା ଜମା ହେଉଛି ଯେଉଁଠି ବାହାରୁଛି, ସେଠୁ ଆସିକି ଏ ଜମା ହେଉଛି। ଏଟା ଜମା ହେଇଛି ଆମର, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ଆପଣମାନେ କେମିତି ବନା ହେଇଛି। ଏହାପରେ ଏଠି ଆମର ସକ୍ସନ୍ ପାଇପ୍ ଅଛି। ଏଠୁ ଆମର ମେସିନ୍ ଦୁଇଟା ଅଛି, ଡିଜେଲ ପମ୍ପ ଏବଂ ଆଉ ଗୋଟିଏ ଇଲେକ୍ଟ୍ରିକ୍ ପମ୍ପ। ଚାଲନ୍ତୁ, ଆମେ ଘର ଭିତରକୁ ଯିବା ଆଉ ଦେଖିବା। ଏଇଟା ହେଉଛି ଇଲେକ୍ଟ୍ରିକ୍ ପମ୍ପ। ତା ସେପଟୁ ଆସିଛି ଆଉ ଯାଇଛି। ଆଉ ପମ୍ପଟା ଆମର ବହୁତ ସକାଳୁ ଚାଲେ। ଏଇଟା ସବୁ ଆମର କ୍ୟାମ୍ପରେ ସପ୍ଲାଏ ହୁଏ ପାଣି। ସପ୍ଲାଏ, ହଟିଂ, କ୍ୟାମ୍ପ, ଅଫିସ୍ ସବୁ ତ ଏଇ ପାଣି ମଧ୍ୟ ପିଉଛନ୍ତି। ଦେଖିବା ଡିଜେଲ ପମ୍ପ। ଏ ଡିଜେଲ ପମ୍ପ ବର୍ତ୍ତମାନ ତ ବନ୍ଦ ଅଛି, କରେଣ୍ଟ ଅଛି, ତେଣୁକରି ଡିଜେଲ ପମ୍ପ ଚାଲୁ ନାହିଁ।